ବିଶ୍ୱର ସବୁଠୁ ବଡ଼ ମୁସଲିମ ରାଷ୍ଟ୍ରରେ ଧର୍ମ ପରିବର୍ତ୍ତନ। ଇଣ୍ଡୋନେସିଆର ସବୁଠୁ ବଡ଼ ନେତାଙ୍କ ଝିଅ ହେଲେ ହିନ୍ଦୁ। ଇଣ୍ଡୋନେସିଆ ପ୍ରତିଷ୍ଠାତାଙ୍କ ଝିଅ ଆପଣାଇଲେ ସନାତନ ଧର୍ମ। ଇଏ କୌଣସି ସାଧାରଣ ମହିଳା ନୁହନ୍ତି, ଇଣ୍ଡୋନେସିଆର ପ୍ରତିଷ୍ଠାତା ତଥା ପ୍ରଥମ ରାଷ୍ଟ୍ରପତିଙ୍କ ଝିଅ ଏବଂ ପଞ୍ଚମ ରାଷ୍ଟ୍ରପତିଙ୍କ ସାନ ଭଉଣୀ। ଏହାଛଡ଼ା ଏ ହେଉଛନ୍ତି ଇଣ୍ଡୋନେସିଆ ନ୍ୟାସନାଲ ପାର୍ଟିର ସଂସ୍ଥାପକ ସୁକ୍ମାବତୀ ସୁକର୍ଣ୍ଣପୁତ୍ରୀ, ଇଣ୍ଡୋନେସିଆର ଜଣେ ଚର୍ଚ୍ଚିତ ଚେହେରା, ଯିଏ ଗତ ସୋମବାର ଯାଏ ମୁସଲମାନ ଥିଲେ, କିନ୍ତୁ ଏବେ ସେ ବନିଯାଇଛନ୍ତି ହିନ୍ଦୁ। ମଙ୍ଗଳବାର ଏକ ଭବ୍ୟ ଉତ୍ସବରେ ସୁକ୍ମାବତୀ ସୁକର୍ଣ୍ଣପୁତ୍ରୀ ସମ୍ପୂର୍ଣ୍ଣ ହିନ୍ଦୁ ରୀତିନୀତିରେ ହିନ୍ଦୁ ଧର୍ମକୁ ଆପଣାଇ ନେଇଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ସୁକ୍ମାବତୀ ଇସଲାମ ଛାଡ଼ି ହିନ୍ଦୁ ଧର୍ମ ଆପଣାଉଥିଲେ, ସେଠାରେ ଉପସ୍ଥିତ ଥିଲେ ତାଙ୍କର ପୁରା ପରିବାର, ଯେଉଁମାନେ ଏବେ ବି ମୁସଲମାନ ଅଛନ୍ତି। ଖାଲି ପରିବାର ଲୋକଙ୍କର ସମର୍ଥନ ନୁହେଁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏତେ ବଡ଼ ଚର୍ଚ୍ଚିତ ଚେହେରା ଇସଲାମ ଛାଡ଼ି ହିନ୍ଦୁ ଧର୍ମ ଆପଣାଇଲେ, କିନ୍ତୁ ଇଣ୍ଡୋନେସିଆରେ ଜଣେ ହେଲେ ବି ଏହାକୁ ବିରୋଧ କରିନାହାନ୍ତି। ସୁକ୍ମାବତୀଙ୍କ ପୁଅମାନେ ମାଙ୍କର ଏପରି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ସନାତନ ଧର୍ମୀଙ୍କର ସବୁଠୁ ବଡ଼ପଣ ହେଉଛି ସହିଷ୍ଣୁତା। ସେଇଥିପାଇଁ ଯେଉଁ ଦେଶର ବାସିନ୍ଦା 600 ବର୍ଷ ତଳେ ହିନ୍ଦୁ ଧର୍ମ ଛାଡ଼ି ଇସଲାମକୁ ଆପଣାଇ ନେଇଥିଲେ, ସେମାନଙ୍କ ଭିତରେ ଏବେ ବି ସହିଷ୍ଣୁତା ବାକି ଅଛି। ଇଣ୍ଡୋନେସିଆର ବାଲି ଦ୍ୱୀପର ସୁକର୍ଣ୍ଣ ସେଣ୍ଟର ଅଫ୍ ହେରିଟେଜ୍ ଏରିଆରେ 26 ଅକ୍ଟୋବର ଦିନ ସୁଦ୍ଧି ବଦାନୀ ନାମକ ଏକ ଧାର୍ମିକ କାର୍ଯ୍ୟକ୍ରମରେ ହିନ୍ଦୁ ଧର୍ମ ଆପଣାଇ ନେଇଛନ୍ତି ସୁକ୍ମାବତୀ। ମୁସଲମାନରୁ ବନିଯାଇଛନ୍ତି ହିନ୍ଦୁ, ସୁଦ୍ଧି ବଦାନୀ ଅର୍ଥାତ୍ ଧର୍ମ ପରିବର୍ତ୍ତନ କରିଛନ୍ତି ସୁକ୍ମାବତୀ। ତେବେ ରାଜକୁମାରୀ ସୁକ୍ମାବତୀ ସୁକର୍ଣ୍ଣପୁତ୍ରୀ କାହିଁକି 70 ବର୍ଷ ବୟସରେ ଇସଲାମ ଛାଡ଼ି ହିନ୍ଦୁ ଧର୍ମ ଆପଣାଇଲେ, ତାର ପୁରା କାହାଣୀ ଆସନ୍ତୁ ଜାଣିବା। ସୁକ୍ମାବତୀ ସୁକର୍ଣ୍ଣପୁତ୍ରୀଙ୍କର ବିବାହ ଆଦିପତି ଆର୍ଯ୍ୟଙ୍କ ସହ ହୋଇଥିଲା, କିନ୍ତୁ 1984ରେ ସେମାନଙ୍କର ତଲାକ ହୋଇଯାଇଥିଲା। ତେବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଯେଉଁ ସୁକ୍ମାବତୀଙ୍କ ସ୍ୱାମୀଙ୍କ ନାଁ ଆଦିପତି ଆର୍ଯ୍ୟ, ସେ ମୁସଲମାନ କିପରି ହୋଇଥିବେ? କାରଣ ଏପରି ନାଁ ତ ହିନ୍ଦୁମାନଙ୍କର ରଖାଯାଏ, କିନ୍ତୁ ଏହା ସତ, ଇଣ୍ଡୋନେସିଆରେ ମୁସଲିମମାନଙ୍କର ଏପରି ନାମକରଣ ଅତି ସାଧାରଣ କଥା। କାରଣ ସେଠାକାର ଲୋକଙ୍କର ଧର୍ମ ଇସଲାମ ହୋଇଥିଲେ ବି ସେମାନଙ୍କର ସଂସ୍କୃତି ହେଉଛି ସନାତନ ସଂସ୍କୃତି। ତେବେ 3 ବର୍ଷ ତଳେ ଅର୍ଥାତ୍ 2018ରେ ସୁକ୍ମାବତୀ ସୁକର୍ଣ୍ଣପୁତ୍ରୀ ଖୁବ୍ ଚର୍ଚ୍ଚାକୁ ଆସିଥିଲେ, ଯେତେବେଳେ ତାଙ୍କର ଏକ କବିତା ସାରା ବିଶ୍ୱରେ ଭାଇରାଲ ହୋଇଥିଲା, ଯେଉଁଥିରେ ସେ ଲେଖିଥିଲେ, ଜାଭାର ହିନ୍ଦୁ ମହିଳାଙ୍କ ଯୋଡ଼ା ଇସଲାମୀ ଚାଦରଠାରୁ ଅଧିକ ସୁନ୍ଦର। ତାପରେ ଆଉ କ'ଣ ହୋଇଥାନ୍ତା? ଏହାକୁ କଟ୍ଟରପନ୍ଥୀମାନେ ଇସଲାମର ଅପମାନ କହି ବିରୋଧ କରିଥିଲେ ଓ କ୍ଷମା ପ୍ରାର୍ଥନା ଦାବି କରିଥିଲେ। ସୁକ୍ମାବତୀଙ୍କୁ ଶେଷରେ କ୍ଷମା ବି ମାଗିବାକୁ ପଡ଼ିଥିଲା। ତେବେ ସେହି ବିବାଦୀୟ କବିତା ସେବେଠାରୁ ସୂଚାଇ ଦେଇଥିଲା ସୁକ୍ମାବତୀଙ୍କର ହିନ୍ଦୁ ଧର୍ମ ପ୍ରତି କେତେ ଶ୍ରଦ୍ଧା ରହିଛି। ଇସଲାମ ଧର୍ମରେ ଥାଇବି 70 ବର୍ଷିଆ ସୁକ୍ମାବତୀ ହିନ୍ଦୁ ଧର୍ମ ଶାସ୍ତ୍ର ଉପରେ ବହୁ ଅଧ୍ୟୟନ କରିଥିଲେ। ପୂର୍ବରୁ ମଧ୍ୟ ବାଲି ଦ୍ୱୀପକୁ ବିଭିନ୍ନ ସମୟରେ ଆସି ହିନ୍ଦୁ ଧର୍ମ ସମାରୋହରେ ସାମିଲ ହେଉଥିଲେ, ଅର୍ଥାତ୍ ସେ ବହୁ ଦିନରୁ ହିନ୍ଦୁ ହେବାକୁ ମନସ୍ଥ କରିସାରିଥିଲେ। ସୁକ୍ମାବତୀଙ୍କର ଏହି ନିଷ୍ପତ୍ତି ପଛରେ ତାଙ୍କ ଜେଜେମାଙ୍କର ବଡ଼ ପ୍ରେରଣା ଥିବା ଜଣାପଡ଼ିଛି। ସୁକ୍ମାବତୀଙ୍କର ଦିବଂଗତ ଜେଜେମା ଇଦା ଆୟୁ ନ୍ୟୁମନ ରାୟ ସିରିମ୍ବେନ ଜଣେ ହିନ୍ଦୁ ମହିଳା ଥିଲେ, ସେ ବାଲି ଦ୍ୱୀପର ବାସିନ୍ଦା ଥିଲେ। ଜେଜେମାଙ୍କ ଯୋଗୁଁ ସୁକ୍ମାବତୀଙ୍କର ପିଲାଦିନରୁ ହିଁ ହିନ୍ଦୁ ଧର୍ମ ପ୍ରତି ଆଗ୍ରହ ରହିଥିଲା। ସେ ହିନ୍ଦୁ ଧର୍ମଶାସ୍ତ୍ର ଓ ପରମ୍ପରା ପ୍ରତି ଖୁବ୍ ପ୍ରଭାବିତ ହୋଇଥିଲେ, ସେଥିପାଇଁ ନିଜକୁ ସନାତନ ଧର୍ମଠାରୁ ଆଉ ଦୂରେଇ ରଖିପାରିଲେ ନାହିଁ। 70 ବର୍ଷ ବୟସରେ ବିଶ୍ୱର ସର୍ବପୁରାତନ ଧର୍ମରେ ନିଜକୁ ସାମିଲ କରିନେଲେ ସୁକ୍ମାବତୀ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।